ଆସନ୍ତା ସୋମବାର ରାଜ୍ୟର ସବୁ ସ୍କୁଲ ବନ୍ଦ ରହିବ। ସେଦିନ କଂଗ୍ରେସର ଭାରତ ବନ୍ଦ ଡାକରା ଫଳରେ ରାଜ୍ୟ ସରକାର ସବୁ ସ୍କୁଲ ଛୁଟି ଘୋଷଣା କରିଛନ୍ତି। କୌଣସି ବିଶୃଙ୍ଖଳା ବା ପରିସ୍ଥିତି ନ ଉପୁଜିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ସ୍କୁଲ ଓ ଗଣଶିକ୍ଷା ସଚିବ ପ୍ରଦୀପ୍ତ ମହାପାତ୍ର ଏହା ସୂଚନା ଦେଇଛନ୍ତି। ଆସନ୍ତା 10 ତାରିଖ ଦିନ ଦେଶର ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ବନ୍ଦ ଡାକରା ଦେଇଛି। ଓଡ଼ିଶା ସମେତ ସବୁ 29 ରାଜ୍ୟରେ କଂଗ୍ରେସ ବନ୍ଦ ପାଳନ କରିବ। ପେଟ୍ରୋଲ ଓ ଡିଜେଲର ବଢ଼ୁଥିବା ଦରକୁ ନେଇ କେନ୍ଦ୍ରର ମୋଦି ସରକାରକୁ ଘେରିବା ପାଇଁ କଂଗ୍ରେସ ଏହି ବନ୍ଦ ଡାକରା ଦେଇଛି। ଏହି ଭାରତ ବନ୍ଦ ସକାଳ 6 ଅପରାହ୍ନ 3 ପର୍ଯ୍ୟନ୍ତ ଜାରି ରହିବ। ତେବେ ପରୀକ୍ଷାର୍ଥୀ ପିଲା ଜରୁରୀକାଳୀନ ସେବା ଯଥା ଆମ୍ବୁଲାନ୍ସ ଏଥିରୁ ବାଦ୍ ରହିବେ ବୋଲି ରାଜ୍ୟ କଂଗ୍ରେସର PCC ସଭାପତି ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇଛନ୍ତି। ତେଣୁ କଂଗ୍ରେସର ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ସରକାର ପ୍ରତିଷେଧକମୂଳକ ପଦକ୍ଷେପ ନେଇଛନ୍ତି।